ନମସ୍କାର, ଜୟ ଜଗନ୍ନାଥ। ଆପଣ ଏ ହଟ୍ ହଟ୍ ସୁପ୍କୁ ଦେଖିକି ଇଚ୍ଛା ହେଉଥିବ ଏ ଥଣ୍ଡା ପାଗରେ ଖାଇବା ପାଇଁ। ତ ଏମିତି ଯଦି ମନଚାଉ ସୁପ୍ ବହୁତ ସହଜ ଉପାୟରେ ବନେଇବାକୁ ଚାହୁଁଛନ୍ତି, ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ଚାଲନ୍ତୁ, ଆଜିର ପୁରା ଟେଷ୍ଟି ମନଚାଉ ସୁପ୍ ବନେଇବା ପାଇଁ ମୁଁ ଏଠି ନେଇଛି ଗାଜର, ଆଉ ନେଇଛି ଗୋଟେ କ୍ୟାପ୍ସିକମ୍, ଖଣ୍ଡେ ପତ୍ରକୋବି, ଆଉ 2 3 ଖଣ୍ଡ ନେଇଛି ଫୁଲକୋବି। ଆଉ ଏଠି ଦେଖିପାରୁଛନ୍ତି, ଏମିତି କଷି କଷି ଏଠି ବିନ୍ସ ନେବେ। ଅଳ୍ପ ନେଇଛି ମଟର। ଆପଣ ଚାହିଁଲେ ଏଠି ଛତୁ ବି ୟୁଜ୍ କରିପାରିବେ, ମସରୁମ୍। ଯେଉଁଟାକି ଏଠି ମୁଁ କ୍ୟାପ୍ସିକମ୍ ଯେତିକି ଦରକାର ସେତିକି ଆପଣ ବନେଇବେ, ସେଇ ଅନୁସାରେ ପରିବାର କ୍ୱାଣ୍ଟିଟି ବା ପରିମାଣ ନେଇପାରିବେ। ତ ପରିବା ସବୁକୁ ଧୋଇକି ମୁଁ ଏଠି ଦେଖିପାରୁଥିବେ, ପୁରା ଛୋଟ ଛୋଟ ମୁଁ ଏଠି କାଟିଛି। ଆପଣ ଚାହିଁଲେ ଇଏ ଗ୍ରେଟରରେ ଗ୍ରେଟ୍ କରିକି ବି ନେଇପାରିବେ। ତ ଏମିତି ଛୋଟ ଛୋଟ କାଟିବା ଦ୍ୱାରା ଆପଣ ଖାଇଲା ବେଳୁ ମାନେ ପରିବାଟା ଟିକେ ଭଲସେ ପାଟିରେ ଟିକେ ଟିକେ ବାଜିଲେ ଭଲ ଲାଗିବ। ତ ଇଏ ହେଉଛି ଯେଉଁ କାଟି ସାରିଲା ପରେ ଯେଉଁ ଖଣ୍ଡ ଖଣ୍ଡ ବଳି ଯାଇଛି, ସେସବୁକୁ ମୁଁ ଧୋଇକିରି ଏଠି ତାର ମାନେ ଆମେ ସୁପ୍ର ଷ୍ଟକ୍ଟା ବନେଇବା। ତ ଆଉ ଟିକେ ହେଲ୍ଦି ହେବ, ନ ଫୋପାଡ଼ିକି ଆପଣ ଏମିତି ଯେତିକି ସୁପ୍ ବନେଇବେ ସେଇ ପାଣିର ପରିମାଣର କ୍ୱାଣ୍ଟିଟିର ପାଣି ନେଇକି ଏସବୁ ଯେଉଁ ପରିବାର ମାନେ ପତ୍ର, ତାର ଡେମ୍ଫ ସବୁକୁ ଏଠି ଆଡ଼୍ କରିନିଅନ୍ତୁ। 2ଟା ଦେଇଛି ଏଠି ତେଜପତ୍ର, ଆଉ 10ରୁ 12ଟା ଦେଇଛି ଏଠି ଗୋଲମରିଚ। ତ ଆପଣ ଯେତିକି ସୁପ୍ ବନେଇବେ ସେଇ ଅନୁସାରେ ପାଣି ଏଥିରେ ଦେଇଦେବେ, ଆଉ ମିଡ଼ିୟମ୍ ହିଟ୍ରେ 3ରୁ 4 ମିନିଟ୍ ଭଲସେ ବଏଲ୍ ହେବାକୁ ଦେବା। ତ ମୁଁ ଆଜି ଡେକ୍ଚିରେ ସୁପ୍ ବନେଇବି, ଆପଣ ଚାହିଁଲେ କରେଇରେ ବି ବନେଇ ପାରିବେ। ଯେହେତୁ ସୁପ୍ର ପରିମାଣ ଟିକେ ଏଠି ଅଧିକ ଅଛି, ଏଠି ମୋଟାର ଗୋଟେ ମୁଁ ଏଠି ଡେକ୍ଚି ନେଇଛି। ତ ଏଠି ରିଫାଇନ୍ ତେଲ ଦେଇଛି 2 ଚାମଚ। ତ ତେଲଟା ଭଲସେ ତାତିବାକୁ ଦେବା। ତ ଯେହେତୁ ସୁପ୍ ବନେଇବା ଥଣ୍ଡା ଦିନରେ ଥଣ୍ଡାକୁ କାଟିବା ପାଇଁ ମୁଁ ଏଠି ନେଇଛି, ତ ରସୁଣର ପରିମାଣ ଟିକେ ମୁଁ ଏଠି ଅଧିକା ନେଇଛି। ସବୁକୁ ଛୋଟ ଛୋଟ କାଟିକି ନେଇଛି। ଅଦା ବି ବଡ଼ ଖଣ୍ଡେକୁ ପୁରା ଛୋଟ ଛୋଟ କାଟିକି ନେଇଛି। ଆଉ ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କାଟା ଆପଣ କମ୍ ଅଧିକା କରିପାରିବେ। ତ ତେଲ ତାତିଲା ପରେ ମୁଁ ଏଠି ପ୍ରଥମେ ଅଦା ରସୁଣକୁ ପକାଇ ନେଇଛି। ତ ଅଳ୍ପ ସମୟ ଭାଜି ନେବା। ତ ଥରେ ଆପଣ ଏମିତି ବନାନ୍ତୁ, ଆପଣ ବଜାରଠୁ ମାନେ ସୁପ୍ କିଣିକି ଖାଇବା ବନ୍ଦ କରିଦେବେ। ବହୁତ ହି ଟେଷ୍ଟି ଆଉ ବହୁତ ହି କମ୍ ସମୟରେ ଆପଣ ବନେଇ ପାରିବେ। ତ ଏଠି ଯେଉଁ ଛୋଟ ଛୋଟ କାଟିକି ରଖିଥିଲି କଞ୍ଚା ଲଙ୍କା ଏଠି ପକାଇ ନେଇଛି। ତ କଞ୍ଚା ଲଙ୍କାକୁ ବି ଅଳ୍ପ ସମୟ ଭାଜି ନେବା। ତ ଏଠି ଦେଇଛି 2ଟା ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କାଟିକି ନେଇଛି। ଆପଣ ଯେତେବେଳେ ପରିବା ଭାଜିବେ ତ ହାଇ ଫ୍ଲେମ୍ରେ ହିଁ ଭାଜିବେ, ତ ଟିକେ କ୍ରଞ୍ଚି ରହିବ, ଆଉ ଆପଣ ସୁପ୍ ଖାଇଲା ବେଳକୁ ବି ପରିବା ଯାକ ବହୁତ ହି ବଢ଼ିଆ ଲାଗିବ। ତ ଏଠି ପିଆଜକୁ ଭଲସେ ଭାଜି ନେବା। ତ ଏଠି ଅଳ୍ପ ସମୟ ଭାଜି ହେଲା ପରେ ଯେଉଁ ସବୁ ପରିବା ଆମେ କାଟିକି ରଖିଥିଲେ ଏଠି ପକାଇ ନେବା। ଆପଣ ଚାହିଁଲେ ପତ୍ରକୋବି, ଫୁଲକୋବି ଏସବୁକୁ ଆପଣ ଚପରରେ ବି କାଟିପାରିବେ। ତ ଏଠି ଗ୍ୟାସ୍ରେ ଏଠି ହାଇ ଫ୍ଲେମ୍ କରିକି ପରିବା ସବୁକୁ ଆମେ 2ରୁ 3 ମିନିଟ୍ ଏଠି ଭାଜି ନେବା। ଆପଣ ବଜାରରୁ ଏତେ ଦାମ୍ ଦେଇକି ସୁପ୍ କିଣିକି ଖାଉଛନ୍ତି, ତ ଆପଣ ଥରେ ଘରେ ଏମିତି ବନାନ୍ତୁ। ତ ଆପଣଙ୍କ ରେସିପି କେମିତି ବନିଥିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଏଠି ଦେଖିପାରୁଥିବେ, ଭଲସେ ମାନେ ଅଳ୍ପ ସମୟ ଫ୍ରାଏ ହେଇଗଲାଣି। ଆମକୁ ଭାଜିବାର ନାହିଁ, ଟିକେ କ୍ରଞ୍ଚି ରହିବ, ଯେମିତି ଭାଜି ହେଇଯିବ ସେ ଟାଇପ୍ର ଆମେ ହାଇ ଫ୍ଲେମ୍ରେ ଭାଜି ନେବା 2 ମିନିଟ୍। ଏଠି ମୁଁ ଦେଇଛି ଗୋଟେ ଚାମଚ ଆମେ ଯେଉଁ ଖଦଡ଼ ଟାଇପ୍ର ମାନେ ଛେଚିକି ଗ୍ରାଇଣ୍ଡ କରିକି ନେଇଥିଲି ଏଠି ଗୋଲମରିଚ। ତ ଏଠି ସ୍ୱାଦ ଅନୁସାରେ ବି ଲୁଣ ଦେଇଦେବା। ଲୁଣ ଦେଇକି ଅଳ୍ପ ସମୟ ପରିବାକୁ ଭାଜି ନେବା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି ତ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ରେସିପିଟା କେମିତି ଲାଗିଥିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଏଠି ଦେଇଛି 2 ଚାମଚ ଟମାଟୋ ସସ୍, ଭିନେଗାର ଦେଇଛି ଗୋଟେ ଛୋଟ ଚାମଚ, ଏଠି ସୋୟା ସସ୍ ଗୋଟେ ଛୋଟ ଚାମଚ ଦେଇଛି। ଏଠି ମୁଁ ଗ୍ରୀନ୍ ଚିଲି ଗୋଟେ ଚାମଚ ଦେଇଛି, ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ବି ପକାଇ ପାରିବେ। ଯେହେତୁ ଗୋଲମରିଚ ଗୁଣ୍ଡ, ଲଙ୍କା, କଞ୍ଚା ଲଙ୍କା ଖଟା ଅଧିକା ପଡ଼ିଛି, ତ ସେଇ ଅନୁସାରେ ଆପଣ ଗ୍ରୀନ୍ ଚିଲି ସସ୍କୁ ୟୁଜ୍ କରିପାରିବେ। ତ ଏଠି ସବୁ ସସ୍ ଆଡ଼୍ କଲା ପରେ ତ 30 ସେକେଣ୍ଡ ଭଲସେ ଫ୍ରାଏ କରିନେବା। ତ ଏଇ ଦେଖୁଥିବେ, 3ରୁ 4 ମିନିଟ୍ ମୁଁ ବଏଲ୍ କରିସାରିଲିଣି। ତ ଗ୍ୟାସ୍ର ଏଇଟା ଏଠି ବନ୍ଦ କରିନେବା। ଯେଉଁ ସବୁ ଆମେ ପରିବାର ଚୋପା ସବୁ ପକାଇଥିଲେ ତାକୁ ଏଠି ବାହାର କରିନେବା। ତ ତ ପରିବାର ଚୋପାକୁ ନ ଫୋପାଡ଼ିକି ତ ଆପଣ ଏମିତି ୟୁଜ୍ କରନ୍ତୁ, ବହୁତ ହେଲ୍ଦି ବନିବ ଆପଣଙ୍କର ସୁପ୍। ଏଠି ଆମେ ଯେଉଁ ସିଝେଇକି ଆମର ଯେଉଁ ପାଣିଟା ବାହାର କରିଛେ ଷ୍ଟକ୍କୁ, ଏଠି ଆମେ ପକାଇ ନେବା। ତ ଆପଣଙ୍କୁ ଯଦି ଅଧିକା ଟିକେ, ମାନେ ଅଧିକା ଜଣଙ୍କ ପାଇଁ ବନାଉଛନ୍ତି, ତ ପାଣି ଟିକେ ଆପଣ ଏଠି ଅଧିକା ୟୁଜ୍ କରିପାରିବେ। ତ ପାଣି ପକାଇଲା ପରେ ଏଠି 2ରୁ 3 ମିନିଟ୍ ଆମେ ଭଲସେ ବଏଲ୍ କରିନେବା। ତ ଏଠି ନେଇଛି, ଆପଣ ଯେମିତି ଚାଉମିନ ବନାଉଛନ୍ତି ସେ ଟାଇପ୍ର ଗରମ ପାଣିରେ ତେଲ ଲୁଣ ପକାଇକି ଏଠି ଚାଉମିନକୁ ମୁଁ ସିଝେଇ ନେଇଛି। ତ ଆପଣ ଯେତିକି ମାନେ ସୁପ୍ରେ ବ୍ୟବହାର କରିବେ, ସେତିକି ଚାଉମିନ ଆପଣ ତେଲରେ ଫ୍ରାଏ କରିନେବେ। ତ ତେଲଟା ତାତିଲା ପରେ ମିଡ଼ିୟମ୍ ହିଟ୍ରେ ଆପଣ ଚାଉମିନକୁ ଫ୍ରାଏ କରିନେବେ। ତ ମୁଁ ଏଠି ବି ଚାଉମିନକୁ ଫ୍ରାଏ କରିନେଇଛି। ଏଠି ଭଲସେ 2ରୁ 3 ମିନିଟ୍ ଏଠି ବଏଲ୍ ହେଲା ପରେ, ତ ଆପଣ ଯେତିକି ବହଳିଆ ଚାହୁଁଛନ୍ତି, ସୁପ୍ଟା ଟିକେ ବେଶୀ ବହଳିଆ ହେଲେ ଭଲ ଲାଗିବନି, ତ ଟିକେ ପତଳା ରଖିକି ଆପଣ ଯେତିକି ବହଳିଆ ଦରକାର ସେ ଅନୁସାରେ ଆପଣ କର୍ଣ୍ଣଫ୍ଲୋର୍ ନେଇପାରିବେ। ମୁଁ ଏଠି ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି। ତ କର୍ଣ୍ଣଫ୍ଲୋର୍କୁ ଭଲସେ ଗୋଳେଇ ନେବା, ଯେମିତି ବିଣ୍ଡା ରହିବନି। ତ ଆମ ସୁପ୍ ଯେଉଁ ବଏଲ୍ ହେଉଛି, ତା ଦେହରେ ଆମେ ଏଠି କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିନେବା। ତ ଆପଣ ଟିକେ ପ୍ରଥମେ କମେଇକି ପକାନ୍ତୁ। ଗୋଟେ ମିନିଟ୍ ମାନେ ବଏଲ୍ ହେଲା ପରେ ଆପଣଙ୍କୁ ଜାଣିପାରିବେ କେତିକି ବହଳିଆ ରହୁଛି, ତ ସେଇ ଅନୁସାରେ ଆପଣ କର୍ଣ୍ଣଫ୍ଲୋର୍ ଅଧିକା କମ୍ କରିପାରିବେ। ତ ଏଠି ଗୋଟେ ମିନିଟ୍ ବଏଲ୍ ହେଲା ପରେ ଦେଖିପାରୁଥିବେ ସୁପ୍ର ମାନେ ବହଳିଆଟା କେତେ ଅଛି ଆପଣ ଜାଣିପାରିବେ। ତ ଆଉ ଚାହିଁଲେ ଆପଣ ଟିକେ ପଛରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ। ତ ଗୋଟେ ମିନିଟ୍ ଏଠି ବଏଲ୍ ହେଲା ପରେ ଗ୍ୟାସ୍ରେ ଏଇଟା ଆମେ ବନ୍ଦ କରିନେବା। ତ ଏଠି ମୁଁ ଦେଇଛି କଟା ଧନିଆ ପତ୍ର। ତ ଦେଖିକି ଆପଣ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ତ ଏମିତି ଶୀତୁଆ ପାଗକୁ ଆପଣ ବନେଇକି ଗୋଟେ ଗିନା ପିଇ ଦିଅନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଚାଲନ୍ତୁ ସର୍ଭ କରିନେବା। ଆପଣଙ୍କର ଚାହିଁଲେ ପରିବାର କ୍ୱାଣ୍ଟିଟି ବି କମ୍ କରିପାରିବେ। ତ ବଜାରରେ ଆପଣ ଦେଖିପାରୁଥିବେ ପରିବାର କ୍ୱାଣ୍ଟିଟି ବହୁତ ହି କମ୍ ରହୁଛି। ଯେହେତୁ ଆପଣ ଘରେ ବନାଉଛନ୍ତି, ତ ଟିକେ ପରିବା ଅଧିକା ପକାଇଲେ ଦେହ ପାଇଁ ବହୁତ ଭଲ। ଯେଉଁ ମୁଁ ଚାଉମିନ ଏଠି ଫ୍ରାଏ କରିକି ରଖିଥିଲି, ତ ଏଠି ଆଡ଼୍ କରିନେବା। ଉପରୁ ଟିକେ କଟା ଧନିଆ ପତ୍ର ଦେଇଦେବା। ତ ଗରମ ଗରମ ସୁପ୍ ବନେଇ ଖାଆନ୍ତୁ। ଆଉ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।